ଏହି ଦିନ ମିଳିବ ସୁଭଦ୍ରା ଯୋଜନା। ମିଳିବ ସୁଭଦ୍ରା ଯୋଜନା ଟଙ୍କା ଘୋଷଣା କଲେ ସରକାର, କିନ୍ତୁ ଏହି ମହିଳାମାନେ ପଡ଼ିବେ ବାଦ। ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ଯାଉଥିବା ସୁଭଦ୍ରା ଯୋଜନା ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ସରକାର। ନିର୍ବାଚନ ପ୍ରଚାର ପ୍ରସାର ସମୟରେ ବିଜେପି ତରଫରୁ ଘୋଷଣା କରାଯାଇଥିଲା କି ଯଦି ସେ ସରକାର ଗଠନ କରେ ତେବେ ସେ ଏହି ଯୋଜନା ଲାଗୁ କରିବ, ଯାହାକି ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ସୁଭଦ୍ରା ଯୋଜନା ବିଷୟରେ ତ ଆପଣ ନିହାତି ଅବଗତ ଥିବେ। ଏହି ଯୋଜନା ମହିଳାମାନଙ୍କ ପାଇଁ ଉପଲବ୍ଧ ରହିଛି। ତେବେ ଜାଣନ୍ତୁ କେବେଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି ଏହି ଯୋଜନା। ଏହି ଯୋଜନା ଅନୁଯାୟୀ ମହିଳାମାନଙ୍କୁ 50,000 ଟଙ୍କା ଭାଉଚର ମିଳିବାକୁ ଯାଉଛି। ଏହି ଯୋଜନାର ମୂଳ ମନ୍ତ୍ର ହେଉଛି ମହିଳାମାନଙ୍କୁ ସଶକ୍ତିକରଣ କରିବା। ସମସ୍ତେ ଏଥିପ୍ରତି ପୂର୍ବରୁ ଅବଗତ ଥିଲେ ମଧ୍ୟ ସମସ୍ତଙ୍କ ମନରେ ଏହି ଯୋଜନାକୁ ନେଇ ଅନେକ ପ୍ରଶ୍ନ ଥିଲା। କେବେଠାରୁ ଏହା କାର୍ଯ୍ୟକାରୀ ହେବ? କେବେ ମହିଳାମାନେ ଏହି ଭାଉଚର ପାଇବେ? ଆବେଦନ ପ୍ରକ୍ରିୟା କିପରି ରହିବ? ଏପରି ଅନେକ କିଛି, କିନ୍ତୁ ବର୍ତ୍ତମାନ ସମସ୍ତ ସନ୍ଦେହ ଦୂର ହୋଇଛି। କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଯୋଜନାକୁ ନେଇ ଏକ ବାଦ ଘୋଷଣା କରିଛନ୍ତି। ତାଙ୍କ କହିବା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନ ଠାରୁ ହିଁ ଏହି ଭାଉଚର ପ୍ରଦାନ କରିବେ, ଅର୍ଥାତ୍ ସେପ୍ଟେମ୍ବର 16 ତାରିଖ ଠାରୁ। ତାଙ୍କର କହିବା ଅନୁସାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ହେଉଛି କି ଗୋଟେ ପରିବାର କେବଳ ଜଣେ ମହିଳା ହିଁ ଏହାର ଲାଭ ଉଠାଇ ପାରିବେ।